ଦେଖନ୍ତୁ, ସତ୍ୟନଗର ଗୋଟେ ଭଲ ଜାଗା ଶିକ୍ଷାନୁଷ୍ଠାନ ଏରିଆ ବୋଲି ସମସ୍ତେ ଜାଣିଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ଘଟଣା ଘଟିଲା, ଆମେ ଆମକୁ ଲୋକ ଫୋନ କରି ପଚାରୁଛନ୍ତି ଭାଇ ସତ୍ୟନଗର କୋଉ ଜାଗାରେ ଘଟିଲା, ହେଲା ବିଭିନ୍ନ ପ୍ରକାର କଥା କରୁଛନ୍ତି, ଆମକୁ ଭାରି ଲଜ୍ଜା ଲାଗୁଛି ସତ୍ୟନଗର ବାସିନ୍ଦା କହିବା ପାଇଁ, ଭୁବନେଶ୍ୱର ସ୍ମାର୍ଟ ସିଟି ଆମକୁ ଲାଜ ଲାଗୁଛି। ସତ୍ୟନଗର ପାର୍କ ପାଖରେ ସେଉଠୁ ଆପଣ ଘର ପାଖରୁ ସେ ଘଟଣା ଯୋଉ ଘଟିଥିଲା କେତେ ଦୂର ହବ? ଦଶଟା ପ୍ଲଟ ଛାଡିକି, ଦଶ ବାରଟା ପ୍ଲଟ ଛାଡିକି ତ ବାବୁସାନ ତ ଆମେ ପାର୍କ ପାଖରେ ବସୁ ସନ୍ଧ୍ୟାବେଳେ, ଆମର କିଛି ପିଲାମାନେ ସେଠି ବସି ଖଟି କରୁ, ତ ଆମେ ବହୁତ ଥର ଦେଖିଛୁ। ମୁଁ ତାକୁ ଲକ୍ଷ୍ୟ କଲି, ଆମର ଯୋଉ ରଥଯାତ୍ରା ସମୟରେ ସେଠି ଗୋଟେ ନୂଆ ଜିମ୍ଟେ ଓପନିଂ ହେଇଥିଲା, ହେଲା ସେଠି ଗୋଟେ ପାଡ଼ି ଟୁଟେଲ ବୋଲି ଅଛି, ସେଇଠି ବାବୁସାନର ଗାଡ଼ିଟା ଲାଗେ। ମୁଁ ଭାବେ ସିଏ ଆସୁଛି, ତା ପାଖକୁ ଆସୁଥିବ, ବହୁତ ଦିନ ହେଲା ଆମେ ତାକୁ ଲକ୍ଷ୍ୟ କରୁ, କିନ୍ତୁ ଦେଖିଲା ବେଳକୁ ତା ଭିତରେ ଏଇ ଯୋଉ ଘଟଣା ଚାଲିଛି ଆମେ ସେଟା ଜାଣିନୁ। କାରଣ ସେ ଯୋଉ ବର୍ତ୍ତମାନ ଆମେ ଯାହା ମିଡିଆରେ ଦେଖିଲୁ, ସେଇଠି ଗୋଟେ କଣ ହୋଟେଲ ହେଇଛି ବୋଲି ସେମାନେ କହୁଛନ୍ତି, କଣ ଗେଷ୍ଟ ହାଉସ, କିନ୍ତୁ ସେଟା ଗେଷ୍ଟ ହାଉସ ନୁହଁ। ସେ ଲାଇନରେ କୌଣସି ଗେଷ୍ଟ ହାଉସ ନାହିଁ, ସେଗୁଡାକ ସବୁ ହଉଛି ଲେଡିଜ ହଷ୍ଟେଲ, ହେଲା ଲେଡିଜ ହଷ୍ଟେଲ ମାଲିକ ମାନେ କିଛି ଟଙ୍କା ପାଇବା ଲୋଭରେ ରାତିରେ ବିଭିନ୍ନ ପ୍ରକାର ପୁରୁଷ ବନ୍ଧୁ ମାନେ ଆସିକି ବି ଲେଡିଜ ହଷ୍ଟେଲ ରହୁଛନ୍ତି। ତାହେଲେ ଲେଡିଜ ହଷ୍ଟେଲ ନାଁରେ ସେଠି ଚାଲିଛି ବେଶିଆଳ? ସେଟା ଆପଣ ସେ କଥାକୁ ବି ମୁଁ 100% ସମର୍ଥନ କରିବି, ବାହାରେ ଲେଡିଜ ହଷ୍ଟେଲ କରାହେଲା, ଭିତରେ ରୁମ ବୁକିଂ କରିଦେଲେ, ପିଲା ଆସିଲେ ଭିତରେ ଭଲ ମନ୍ଦ କଲେ ଆଉ ଚାଲିଲେ, ସେଟାକୁ ଆପଣ ବେଶିଆଳୟ କହିପାରିବେ, କିଛି ଅସୁବିଧା ନାହିଁ। କାରଣ ଗେଷ୍ଟ ହାଉସ ଯଦି ସେଇଟା ଓୟୋ ରୁମ୍ ହେଇଥାନ୍ତା, ଓୟୋର କୌଣସି ବୋର୍ଡ ମରା ହେଇନି, ସେଟା ଗୋଟେ ପ୍ରାଇଭେଟ ପ୍ଲଟ, ସେଠି ଗୋଟେ ଇଲିଗାଲି କାମ ଚାଲିଥିଲା। କଣ ଇଲିଗାଲ କାମ ଚାଲିଥିଲା? ଇଲିଗାଲି କାମ ମାନେ ବର୍ତ୍ତମାନ ଯାହା ମିଡିଆରେ ଦେଖୁଛୁ, ପ୍ରକୃତି ମିଶ୍ର ଆସିଲା, ବାବୁସାନ ଆସିଲା, ତାଙ୍କୁ ତା ଭିତରେ କଣ କରୁଥିଲେ, ଫିଲ୍ମ ସୁଟିଂ କରୁଥିଲେ ରାତିରେ ରହିକି? ଆପଣ ମାନେ କହୁନା, ତା ଭିତରେ ଯୋଉ 3 ଦିନ 4 ଦିନ 5 ଦିନ ରହୁଥିଲେ ବୋଲି ଲୋକ କହୁଛନ୍ତି, ତା ଭିତରେ କଣ କରୁଥିଲେ, ଫିଲ୍ମ ସୁଟିଂ କରୁଥିଲେ, ତା କିଛି ଅନ୍ତରଙ୍ଗ ମୁହୂର୍ତ୍ତ କାଟୁଥିଲା। ତାପରେ ଆପଣ କହିବା କଥା, ସତ୍ୟନଗର ତ ଗୋଟେ ରେସିଡେନ୍ସିଆଲ ଏରିଆ, ସେଠି କେମିତି କଣ ଲଜ୍ ଚାଲୁଛି ବା କେମିତି କଣ ଗେଷ୍ଟ ହାଉସ ହେଇପାରୁଛି, ଆପଣ ଇଲିଗାଲ କାମ? ସେଇଟା ସରକାର ଜାଣିଥିବେ, ପୋଲିସ ଡିପାର୍ଟମେଣ୍ଟ ଜାଣିଥିବ, ପ୍ରଶାସନ ଜାଣିଥିବ, ବିଏମ୍ସି ବାଲା ଜାଣିଥିବ। ତାମାନେ ସେଠି ଲେଡିଜ ହଷ୍ଟେଲ ନାଁରେ ଏମିତି ଚାଲିଛି ଗୋଟେ ଧନ୍ଦା, ଅଲଗା ପ୍ରକାର ରାତିରେ ଆସି ପୁଅ ଝିଅ? 100% ଆମର ସେଟା ଜନ୍ମମାଟି, ଆମେ ଜାଣିଛୁ ସେ ଏରିଆରେ ଲେଡିଜ ହଷ୍ଟେଲ ଫୁଲ ଅଛି, ଠିକ ଅଛି, କିନ୍ତୁ ଲେଡିଜ ହଷ୍ଟେଲ କୌଣସି ଲେଡିଜ ହଷ୍ଟେଲ ବି ଲିଗାଲ ନୁହଁ। ସେମାନେ କାହାଠୁ ପରମିଶନ ଆଣୁଛନ୍ତି, ପୋଲିସ ଚେକିଂ ହଉଛି ନା ନାହିଁ, ପ୍ରଶାସନ ଠୁ ପରମିଶନ ଆଣୁଛନ୍ତି ନା ନାହିଁ, ଆମେ ସେ ବିଷୟରେ ଜାଣିନୁ। ସେଠି କିଏ ବର୍ତ୍ତମାନ କୁହନ୍ତୁ, କିଏ ମିଡିଆରେ କହୁଛି ଯେ ଆଜ୍ଞା ଗେଷ୍ଟ ହାଉସ ସେ ଜୁନ 31 ବୁକ୍ କରିଥିଲେ, ଜୁଲାଇ 31 ବୁକ୍ କରିଥିଲେ, ଆରେ ଗେଷ୍ଟ ହାଉସ ରେସିଡେନ୍ସିଆଲ ଏରିଆ ଆସିଲା କୋଉଠୁ, ଆମେ ତ ଜାଣିନୁ, ବାହାରେ କିଛି ବୋର୍ଡ ମରା ହେଇନି। ସେଠି ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁଟ ପାଡ଼ି ଟ୍ୟୁଟୋରିଆଲ ଅଛି, ବିଭିନ୍ନ ପ୍ରକାର ମେଡିକାଲ କୋଚିଂ ସେଣ୍ଟର ଗୁଡାକ ଅଛି, ଲେଡିଜ ହଷ୍ଟେଲ ଅଛି, ଜେଣ୍ଟସ ହଷ୍ଟେଲ ଅଛି, ତା ଭିତରେ ଓୟୋ ରୁମ୍ କୁଆଡୁ ଆସିଲା, ତା ଭିତରେ ହୋଟେଲ କୁଆଡୁ ଆସିଲା, ଆମେ ଜାଣିପାରୁନୁ। ତାମାନେ ଆପଣଙ୍କ କହିବା କଥା ସେଠି ଗୋଟେ ପ୍ରିପ୍ରେଣ୍ଟ ସେକ୍ସ ରାକେଟ ଚାଲୁଛି ହଷ୍ଟେଲ ନାଁରେ? ହେଇଥିବ ନିଶ୍ଚୟ, ଏଟାକୁ ଆପଣ ମନା କରିପାରିବେନି। ହଷ୍ଟେଲ ଗୁଡାକ ବେଆଇନ କାର୍ଯ୍ୟ ହଉଛି, ସେ ସମ୍ପର୍କରେ ଆପଣ କଣ କହିବେ? କଣ କହିବୁ, ପ୍ରଶାସନର ଦାୟିତ୍ୱ, ପୋଲିସ ଡିପାର୍ଟମେଣ୍ଟର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ, ସେମାନଙ୍କର ଠିକ ସେ କାଗଜପତ୍ର ଅଛି ନା ନାହିଁ ସେମାନେ ଯାଞ୍ଚ କରିବେ ନା ଆଉ ଆମେ ଯାଞ୍ଚ କରିବୁ? ଯୋଉ କହୁଛନ୍ତି ରଥଯାତ୍ରା ସମୟରୁ ବାବୁସାନ ସେଠି ଆପଣ ଦେଖୁଥିଲେ ବାରମ୍ବାର ସେଇ ଜାଗାରେ, ସେ ରଥଯାତ୍ରା ସେ ଏକୁଟିଆ ଥିଲେ ନା ତାଙ୍କ ସହିତ ପ୍ରକୃତି ମିଶ୍ର ଥିବା ଆପଣ ଦେଖିଛନ୍ତି? ନା ନା, ମୁଁ ତାଙ୍କୁ କାହିଁ ଆଉ କାହା ସହିତ ଦେଖିନି, କାହିଁ ମିଛ କହିବି, କିନ୍ତୁ ବାବୁସାନଙ୍କୁ ବହୁତ ଥର ଦେଖିଛି। ସେଠି କଣ କହନ୍ତି, ଧଳା କଲର୍ ଗୋଟେ ଫର୍ଚୁନର ଗାଡି ଆସିକି ସେଠି ଲାଗେ, ବାବୁସାନ ସେଠି ଗାଡିରେ ବସିଥିବାର ମୁଁ ଦେଖିଛି, ଗାଡିରୁ ଓହ୍ଲେଇବାର ଦେଖିଛି, କିନ୍ତୁ ସେ ପ୍ଲଟ ଭିତରେ ଧଳା ଦେଖିଲି, ବହୁତ ଥର ମୁଁ ତାକୁ ଦେଖିଛି। ସେ ସକାଳ ବେଳେ ଆସନ୍ତି ନା ସନ୍ଧ୍ୟାବେଳେ ଆସନ୍ତି, କେତେବେଳେ ଆସନ୍ତି? ରାତିରେ 9ଟା ବେଳକୁ ମୁଁ ପ୍ରାୟ ଦେଖେ, 8-9 ବେଳକୁ। ରାତି 9ଟାରୁ କେତେଟା ପର୍ଯ୍ୟନ୍ତ ବସନ୍ତି ସେ ଗାଡି ସେଇଠି ରହେ? ମୁଁ ତାକୁ ଗାଡିରୁ ଓହ୍ଲେଇବାର ଦେଖିଛି, ଗାଡି ପାଖରେ ଠିଆ ହେବାର ଦେଖିଛି, କିନ୍ତୁ କୋଉ ପ୍ଲଟ ଭିତରକୁ ଯାଏ, କାହା ପାଖକୁ ଆସେ, ମୁଁ ସେଟା ଜାଣିନି।
ଏଇ ଯୋଉ କଥାବାର୍ତ୍ତା ଆପଣ କହିଲେ ସତ୍ୟନଗର ଲେଡିଜ ହଷ୍ଟେଲ ଗୁଡାକରେ ଯୋଉମାନେ ବେଶିଆଳ ବା ସେକ୍ସ ରାକେଟ୍ ଚାଲୁଛି, ଏଇଟା ବଡ ଗୁରୁତ୍ୱପୂର୍ଣ୍ଣ କଥା। ଗୋଟେ ସତ୍ୟନଗର ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ଭ୍ରାନ୍ତ ଶ୍ରେଣୀ ବା ସେଠି ବିଭିନ୍ନ ଭଲ ଲୋକ ଉତ୍ତମ ଯୋଉମାନଙ୍କର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସରକାରଙ୍କର ଅଛନ୍ତି, ନେତା ମନ୍ତ୍ରୀ ବି ସେଠି ରହୁଛନ୍ତି, ଏଭଳି ଘଟଣା ଯୋଉ ଘଟୁଛି ଏଟାକୁ କେମିତି ଆପଣ ଦୃଷ୍ଟିରେ ଦେଖୁଛନ୍ତି? ଗୋଟେ ସେ ଘଟଣାଟା ଧରା ପଡ଼ିଗଲା ବୋଲି ଲୋକ ଯେ ବର୍ତ୍ତମାନ ସେ ଜାଗାରେ ସେକ୍ସ ରାକେଟ୍ ଚାଲୁଛି କି ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ଚାଲୁଛି ବୋଲି ଲୋକଲୋଚନକୁ ଆସିଲା। ଆକୁ ଯଦି ସିଷ୍ଟମେଟିକାଲି ଯାଞ୍ଚ କରାଯିବ ଲେଡିଜ୍ ହଷ୍ଟେଲ ଗୁଡାକ, ଏମିତି ଅନେକ ଘଟଣା ବି ଆପଣଙ୍କ ସାମ୍ନାକୁ ଆସିବ, ଲୋକଲୋଚନକୁ ଆସିବ। ତାମାନେ ଆପଣ କହିବା କଥା ପ୍ରକୃତି ମିଶ୍ର ବାବୁସାନ ଯୋଉଟା ରହୁଥିଲେ ସେଟା ହଉଛି ଲେଡିଜ୍ ହଷ୍ଟେଲ, ସେଇଟା ହଷ୍ଟେଲଟା ଦାଟ ଇଜ୍ ଅ ରେସିଡେନ୍ସିଆଲ ପ୍ଲଟ, ତଦନ୍ତ କରୁନି କାହିଁକି? ପୋଲିସ ଏ ଦିଗରେ ତଦନ୍ତ କରିବା ଜରୁରୀ ହେଇପଡୁଛି। ପୋଲିସ ତଦନ୍ତ କାହିଁକି କରୁନି ସେଟା ସାମ୍ବାଦିକ ଭାଇମାନେ ଆପଣ ମାନେ ଜାଣିଥିବେ, ଆମେ ତ ପୋଲିସକୁ ପଚାରି ପାରିବୁନି ନା ଆପଣ କାହିଁ କରୁନାହାନ୍ତି ବୋଲି। ଆମକୁ ଲାଜ ଲାଗୁଛି, ହଁ ଆମ ଏରିଆଟା ବଦନାମ ହେଲା, ସତ୍ୟନଗର ବୋଲି ଗୋଟେ ଏରିଆ ବାବୁସାନ ପ୍ରକୃତି ମିଶ୍ର ଲୀଳା ସେଠି ଚାଲୁଥିଲା, ଆମକୁ ଖରାପ ଲାଗୁଛି। କିନ୍ତୁ ପୋଲିସ କଣ କାମ କରୁଛି, ପୋଲିସ କଣ ତଦନ୍ତ କରୁଛି? ଗୋଟେ ମିଡିଆରେ ବାହାରୁଛି ସେଠି ହୋଟେଲ ଥିଲା, ଆଉ ଗୋଟେ ମିଡିଆରେ ବାହାରୁଛି ସେଠି ଓୟୋ ରୁମ୍ ଥିଲା, ଆଉ ଗୋଟେ ମିଡିଆରେ ବାହାରୁଛି ସେଠି ଗେଷ୍ଟ ହାଉସ୍ ଥିଲା। କିନ୍ତୁ ସେଇଟା ଦ୍ୟାଟ ଇଜ୍ ଦ ରେସିଡେନ୍ସିଆଲ ପ୍ଲଟ, ରେସିଡେନ୍ସିଆଲ ପ୍ଲଟ ଭିତରେ ଇଲିଗାଲି ସେଠି ହଷ୍ଟେଲ ଚାଲୁଥିଲା, ହଷ୍ଟେଲ ଭିତରେ ଏମାନେ ହଷ୍ଟେଲ ନାଁରେ ଏମାନେ ରୁମ୍ ବୁକ୍ କରିକି କୋଉ କାମ କରୁଥିଲେ ଭଗବାନ ଜାଣୁ। କେତେ ଟଙ୍କା ନିଅନ୍ତି ରାତିକୁ, କେତେ ପଇସା ନିଅନ୍ତି ପୁଅ ଝିଅ ରହିବା ପାଇଁ ଗୋଟେ ରୁମ୍ରେ? ଗୋଟେ ବେଡ୍ ପିଛା 5000 ନିଅନ୍ତି, 5000 ଆରମ୍ଭ ହୁଏ, 5000, 7000, 8000 ଗୋଟେ ଗୋଟେ ବେଡ୍ ପିଛା, ଗୋଟେ ବେଡ୍ ପିଛା, ଗୋଟେ ବେଡ୍ରେ ପୁଅ ଝିଅ ଶୋଇବେ ବା ରହିବେ ରାତିରେ, ସେଇଟାକୁ 5000 ଟଙ୍କା 8000 ଟଙ୍କା ମିଳିଛି। ତାହେଲେ ଏମିତି କେତେ ଦିନ ହେଲାଣି ସେଠି ଚାଲୁଛି ପାଖାପାଖି? କେତେ ଦିନ ହେଲାଣି, କେତେ ମାସ, କେତେ ବର୍ଷ? ସେଇଠି ତ ଆଜ୍ଞା ବହୁତ, ପ୍ରତି ପ୍ଲଟରେ ଆପଣ ଦେଖିବେ ସେ ରେସିଡେନ୍ସିଆଲ ଜୋନ୍ରେ ଯଦି ଗୋଟେ ଲୋକ ପ୍ରାଇଭେଟଲି ଫ୍ୟାମିଲି ଧରି ଘର ଖୋଜିବ ପାଇବନି। ଯୋଉ ଘର 5000 ତା ଭିତରେ 5ଟା ଝିଅ ପୁରେଇ ଦେଲେ 25000 ପାଇଲେ। ବର୍ତ୍ତମାନ ପ୍ରତ୍ୟେକ ପ୍ଲଟକୁ ଯଦି ଆପଣ ଯାଞ୍ଚ କରିବେ, ପ୍ରତ୍ୟେକ ପ୍ଲଟ, ପ୍ରତ୍ୟେକ ରୋଡ୍ରେ, ପ୍ରତ୍ୟେକ ପ୍ଲଟରେ ଗୋଟେ ଗୋଟେ ହଷ୍ଟେଲ, କିଏ ତା ଭିତରେ ସମସ୍ତେ ଜାଣିଲେ ଯେ ଝିଅ ପିଲା ରହିଲେ ପାଠ ପଢୁଛନ୍ତି, ତା ଭିତରେ ବାବୁସାନ ପଶିଲା କି ଉତ୍ତମ ମହାନ୍ତି ପଶିଲା କି ଅପରାଜିତା ପଶିଲା, ଆମେ କେମିତି କହିପାରିବା?